ମାଥିଉ 7 ପର୍ବ, ତାର 21, 22, 23 ପଦ, ଏଟା ଲେଖାଯାଏ, "ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।" ଏଇ ପ୍ରଥମ ପଦରେ ଆମେ ଦେଖୁଛୁ, ସେ କହୁଛନ୍ତି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି। ଅନେକ ଡାକନ୍ତି, ଆଜି ଆମେ ବି ଡାକୁଛୁ। ଅନେକ ଡାକନ୍ତି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ମାନେ ଆମ ଇଚ୍ଛାରେ, ମୋ ଇଚ୍ଛାରେ, ମୋର ଯାହା ଇଚ୍ଛା ମୁଁ କରିବି, ମତେ କେହି କହିବାକୁ ହବ ନାହିଁ, ଏ ମୋ ଇଚ୍ଛା ବାଲା ସ୍ୱର୍ଗକୁ ଯାଇପାରିବ ନାହିଁ। ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରନ୍ତି, କେବଳ ସେମାନେ ହିଁ ଯାଇପାରିବେ। ଗୋଟେ ପ୍ରଶ୍ନ ଚିହ୍ନ ଆପଣଙ୍କ ପାଇଁ, ମୋ ପାଇଁ। ବାସ୍ତବରେ କଣ ଆମେ ନିଜ ଇଚ୍ଛାରେ ଜୀବନ କାଟୁଛୁ ନା ପ୍ରଭୁଙ୍କ ଇଚ୍ଛାକୁ ଅଗ୍ରାଧିକାର କରୁଛୁ? ଆମେ ପ୍ରତ୍ୟେକ ପ୍ରାୟତଃ ଆମେ ଗୁରୁତ୍ୱ ଦଉ ମୋ ଇଚ୍ଛା, ମୋ ଟଙ୍କା, ମୋ ଜୀବନ, ମୋ ଲାଇଫ, ମୋ କ୍ୟାରିୟର, ମୁଁ ଯାହା ଚାହିଁବି ତାହା କରିବି, ଏଇଟା ମୋ ପରିବାର, ଏଇଟା ମୋର ସମ୍ପତ୍ତି। ମୁଁ ଏ ଲେଖାଯାଉଛି, ମୋ ଇଚ୍ଛା ନୁହେଁ, ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରନ୍ତି, ସେମାନେ ପ୍ରବେଶ କରିବେ।